পালো কি টেস্ট দেখিল পইলা তো দেখ এ সাল ভাল কি দ কিন্তু সিধা আছে তো দেখিলে হ্যাঁ নাই নাই শুনু হে না ঠিয়া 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 এটি খিলে মা উঠু এইটাটা দেই দউছি হ্যাঁ সেট থো বঢ়িয়া ହେଲା ଶୁଣୁ ଆଜ୍ଞା ବର୍ତ୍ତମାନ ଯାହା ମାପେରେ ପଇଲା ବର୍ତ୍ତମାନ ପୁରା ଏ ଘରଟା ପୁରା ମଧୁର ହଁ ହଁ ଘର ମାପ ଯାହା ପଇଲା ଯାହା ମାପ ପଡିଲା হ্যাঁ ହଁ হরকে যাই পারিবনি হ্যাঁ মধুয়ার আর মোর কোন ভাগ নেই মধুয়ার ହେଇଯିବ ଆରେ ର ଭାଇ ର କଣ ତୁ ଏଠି ଗୋଟେ ପାଟି କଣ କରୁଛୁ ଏଠି ଗୋଟେ ପାଟି କଣ କରୁଛୁ ଏଠି ଗୋଟେ ପାଟି ଶୁଣୁ କଥାଟା ଶୁଣୁ ଭାଇ ପୋଖରୀ ଗଛ ଯେତେବେଳେ ପଡିଲା ମୁଁ କିଛି ମୁହଁ ଖୋଲିଛି ମୁଁ ଚୁପ୍ ରହିଛି ଭାଇ ମାନେ ଦେଖିଛ ମୁଁ ଚୁପ୍ ରହିଛି ବର୍ତ୍ତମାନ ମାପେରେ ଯଦି ଏଠି ପଇଲା ଟୋଟାଲ ଘରଟା ମୋର ମୁଁ ଚଳିବି ମୋ ନାଁରେ ପଇଲା ମୁଁ ଚଳିବି ମୋର ଭାଗ୍ୟରେ ପଇଲା ତୁ କଣ କ୍ଷୀରଟା କରୁଛୁ କଣ ବଢିଆ କଣ ବଢିଆ ନାଇଁ କଣ ବଢିଆ ଏ ଶଳାକୁ କଣ ଶଳାକୁ ମଟର ଦେଇକି ତୁ ଭାବୁଛୁ ଜାଗା ବାଡି ତୋ ନାଁରେ କରିଦବୁ ନା କଣ ମଟନ ବାଟ ଦେଖୁ ଜାଗା ପଡିଛି ମାନେ ଜାଗା କାହିଁକି ଯୋଉଠି ପଡିଥିଲା ସେଇଠୁ ନେବି ତୁ କଣ ଭାଇ ଦେଖ ଜାଗା ମୋର ପଡିଛି ମାନେ ଜାଗା ମୁଁ କିଏ କଣ କରିବ ମୁଁ ଦେଖିବି ମୁଁ ବି ଏ ଘର ଛାଡିବିନି ଦେଖିଆ ମୋର କିଏ କଣ କରିବ ଶୁଣୁ ବା ତୁ ଯଦି ଘର ନ ଛାଡିବୁ ପୋଖରୀ ଗଛ ମୁଁ ନେବି କିଏ କଣ କରିବ ମୁଁ ଦେଖିବି କିଏ କଣ କରିବ ମୁଁ ଦେଖିବି ଏଉଠୁ ନେବି ନହେଲେ ପୋଖରୀ ଗଛ ନେବି ଚାଲ ବା ଚାଲ ଆଉ କଣ ଚାଲ ଏ ମାଇକି ଚାଲ ଚାଲ ଆଇ ଆସ ମାରିକିରି ମୁଁ ହଣ୍ଟା ବେଣ୍ଡ କରିଦେଲି ଯେତେ ପଛେ ବାଡଉଛୁ ବାଡାନ୍ତୁ ବାପା ମୋ ଅମିନଗିରି ଛାଡି ପାରିବିନି